କେଦାରନାଥର ପଦଯାତ୍ରା କରି ଓଡ଼ିଶାରେ ପହଞ୍ଚିଲେ ଯୁବକ ଭାରତ ଭ୍ରମଣ ପଦଯାତ୍ରାରେ ବାହାରିଥିବା ଉତ୍ତରାଖଣ୍ଡ କେଦାରନାଥ ନିବାସୀ ମହେଶ ନେନୱାଲ ଛତିଶଗଡ଼ ଦେଇ ସନ୍ଧ୍ୟା ସମୟରେ କୋରାପୁଟ ଜିଲ୍ଲା କୋଟପାଡ଼ରେ ପହଞ୍ଚିଛନ୍ତି ଏହା ପୂର୍ବରୁ ସେ ବାରଟି ରାଜ୍ୟ ଭ୍ରମଣ କରିସାରିଛନ୍ତି ମହେଶ ଶହେ ଚଉଷଠି ଦିନ ପୂର୍ବରୁ ନିଜ ଘର ଉତ୍ତରାଖଣ୍ଡ କେଦାରନାଥ ସ୍ଥିତ ରୁଦ୍ରପ୍ରୟାଗଠାରୁ ପଦଯାତ୍ରାରେ ବାହାରି ଏହି ଅବସରରେ ସେ ନାଗାଲାଣ୍ଡ ମଣିପୁର ଅରୁଣାଚଳ ସିକିମ୍ ପଶ୍ଚିମବଙ୍ଗ ଝାଡଖଣ୍ଡ ବିହାର ଏବଂ ଛତିଶଗଡ଼ ଭ୍ରମଣ କରିସାରିଲେଣି ସେ କହିଛନ୍ତି ଗୋଟିଏ ବର୍ଷ ତିନିଶହ ଦିନରେ ସେ ସାରା ଭାରତ ବର୍ଷ ଭ୍ରମଣ କରିବାର ଲକ୍ଷ୍ୟ ରଖିଛନ୍ତି ବିଏସ୍ସି ଏଗ୍ରିକଲଚର ଛାତ୍ର ଅଟନ୍ତି ଏବଂ ଏହା ଉପରେ ରିସର୍ଚ୍ଚ ମଧ୍ୟ କରୁଛନ୍ତି ମହିବ ମାଧ୍ୟମରେ ସେ ଜଣାଇଛନ୍ତି ବହୁତ ଲୋକ ନିଜ ଗରିବ ପରିସ୍ଥିତି ଯୋଗୁଁ ନିଜ ଉଦ୍ଦେଶ୍ୟକୁ ପୂରା କରିପାରୁନାହାନ୍ତି ସେମାନେ ଲକ୍ଷ୍ୟ ପରିବର୍ତ୍ତନ କରି ନିଅନ୍ତୁ ଗରିବୀ ବାଧକ ହୋଇପାରିବନି ଯଦି ଦୃଢ ଇଚ୍ଛାଶକ୍ତି ଏବଂ ସଂକଳ୍ପ ରୁହେ ଆପଣଙ୍କୁ ସହଯୋଗ କରିବା ପାଇଁ ସମଗ୍ର ଦେଶ ଛିଡ଼ା ଅଛି କେବଳ ଆପଣ ଦୃଢ଼ ସଂକଳ୍ପ ନେଇ ପାଦ ଆଗକୁ ବଢ଼ାଇବାର ଅଛି ଚିନା ଅର୍ଥରେ ଭାରତର ବାରଟି ରାଜ୍ୟ ବୁଲି ସାରିଲେଣି ଓଡ଼ିଶାର ତେରତମ ରାଜ୍ୟ ଧର୍ମ ବର୍ଣ୍ଣ ନିବିଶେଷରେ ଲୋକେ ସ୍ନେହ ଏବଂ ସହଯୋଗ ହିଁ କରୁଛନ୍ତି ଯେଉଁ ଯେଉଁ ସ୍ଥାନରେ ମୁଁ ଭ୍ରମଣ କରିଛି ସ୍ଥାନୀୟଙ୍କ ଦ୍ୱାରା ସାହାଯ୍ୟ ହିଁ ପାଇଛି ତାହା ଅଟୋ ଡ୍ରାଇଭରଠାରୁ ନେଇ ଶ୍ରମିକ ଆଦିବାସୀ ଫରେଷ୍ଟ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ପର୍ଯ୍ୟନ୍ତ যুৱ পিঢ়ি ও সন্দেশ দি ধৰ্ম জাতিকু ভাৰতীয় পৰম্পৰা এটা সংস্কৃতি আৰু সম্পত্তি নষ্ট কৰিব বদৰে কৰ্মঠ হৈ নিজ লক্ষ্য হাসলা বৰং ভাল কোনো ৰাজ্যৰে আপোনাৰ বিনা দ্বন্দ্বৰে যে কোনো বিষয়ৰে ৰচৰ্চ কৰি পাৰিব কোনো বাধক নাই যুৱপিঢ়ি নিশা সেৱনৰ নিবৃত ৰ নিশা মুক্ত হেলে দেশৰ উন্নতি হোৱা ভৱিষ্যত উজ্জ্বল হ'ব সে বর্তমান কোটপাড় ভীপাটণ অভিমুখে যাত্রা করবে এবং তাপরে পুরী জগন্নাথ যাই জগন্নাথ দর্শন কলাপরে সে আন্ধ্রপ্রদেশ অভিমুখে গত করবে কোটপাড় ললিত রিপোর্ট পরিদর্শক মিডিয়া